ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପୂଜା ଆରମ୍ଭ କରିଥିଲି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରୁ। ଲକ୍ଷ୍ମୀ ପୁରାଣ ପଢ଼ିଥିଲି, ଆଜି ଗୁରୁବାର ଥିଲାରୁ। ବାହାରିଲି ମୁଁ ମନ୍ଦିର, ହାତେ ପୂଜା ଥାଳି ଧରି, କରିବା ପାଇଁ ଦର୍ଶନ ଭୋଳା ବାବାଙ୍କର। ଆଜି ଦର୍ଶନ କରିଥିଲି ମନ ଭରି, କାହିଁକି ନା ଆଜି ମନ୍ଦିର ଥିଲା ପୁରା ଖାଲି। ଆଜି ମୁଁ ଠାକୁରଙ୍କ ପୂଜା ବହୁତ ସୁନ୍ଦର ଭାବରେ କରିଥିଲି। ଆଜି ସ୍ପେଶାଲ ଦିନରେ ବନେଇଥିଲି କ୍ଷୀରି, ତା ସାଙ୍ଗକୁ ଚକୁଳି ଆଉ ମଟର ତରକାରୀ। ସବୁ କାମ ସରିଲା ପରେ ମୁଁ ପୂଜା ଥାଳି ପ୍ରସ୍ତୁତ କରିନେଇଥିଲି। ଚନ୍ଦନ, ସିନ୍ଦୁର, ଫୁଲ, ଅରୁଆ ଚାଉଳ, ମିଠା ଆଉ ରାକ୍ଷୀ ରଖି, ରାକ୍ଷୀ ଆସିଥିଲା ତାଙ୍କ ଦୁଇ ଭଉଣୀ ଆଉ ଶାଳୀ ପାଖରୁ। ମୁଁ ଟିକେ ରାକ୍ଷୀ ବନ୍ଧାରେ ସାହାଯ୍ୟ କରିଦେଇଥିଲି। ଚନ୍ଦନ ସିନ୍ଦୁର ଟିକେ ଲଗେଇକି, ଦୀପ ବୁଲେଇକି ଆଉ ରାକ୍ଷୀ ତାଙ୍କର ସିଏ ବାନ୍ଧି ଦେଇଥିଲେ। ରାକ୍ଷୀ ପୂଜା କରିସାରିଲା ପରେ ମୁଁ ତାଙ୍କୁ କହିଥିଲି, "ଦିଅ ମୋ ପାଉଣା, କାହିଁକି ନା ରାକ୍ଷୀ ବନ୍ଧା ସାହାଯ୍ୟରେ ମୁଁ ତୁମର କରିନାହିଁ ଉଣା।" ମୋ ଭଉଣୀ ବି ମୋ ପାଖ ପାଇଁ ଗୋଟେ ରାକ୍ଷୀ ପଠାଇଥିଲା। ମୋ ସ୍ୱାମୀକୁ କହିଥିଲି, ମୋ ହାତରେ ବି ବାନ୍ଧି ଦିଅ। ସେ ବାନ୍ଧି ଦେଇଥିଲେ। ଆମେ ତ ଓଡ଼ିଶା ବାହାରେ ରହୁଛୁ, ମୁଁ ଯାଇନଥିଲି ରାକ୍ଷୀ ବାନ୍ଧିବା ପାଇଁ। ଭଉଣୀ ପାଖକୁ ପଠାଇ ଦେଇଥିଲେ ରାକ୍ଷୀ। ସେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି, ଦେଖନ୍ତୁ। ତୁମ ଆଜି ବଳଭଦ୍ର ଠାକୁରଙ୍କର ଜନ୍ମଦିନ। ଆମ ଓଡ଼ିଶାରେ ବଳଦ ଗାଈଙ୍କୁ ପୂଜା କରାଯାଏ। ଆମ ଘର ସାମ୍ନାରେ ଗୋଟେ ଗାଈ ଶୋଇଥିଲା, ତାକୁ ଟିକେ ପୂଜା କରି ପିଠା ମିଠା ଖୁଆଇ ଦେଇଥିଲି। ବହୁତ ଖୁସି ଲାଗିଥିଲା। ସେଠୁ ଆସି ଲଞ୍ଚରେ ବନେଇଥିଲି ସାଲାଡ଼, ବାଇଗଣ ଭଜା, ପୋଟଳ ଭଜା, ପନିର ତରକାରୀ। ଆଉ ସକାଳେ ହେଇଥିଲା ଆମର ମଟର ତରକାରୀ। ତାକୁ ଖାଇ ଶୋଇଥିଲୁ। ଶୋଇ ଉଠି ଫଳ କାଟିକି ଖାଇଥିଲୁ। ଡିନରରେ ବନେଇଥିଲି ପରଟା। ଦିନରେ ବି ହେଇଥିଲା ପନିର ତରକାରୀ, ବଞ୍ଚିଯାଇଥିଲା, ତା ସହିତ ମିଠା। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ।